ओम नीलाचल निवासायो नित्यायो परमात्मने बलभद्र सुभद्राभ्याम जगन्नाथायो ते नमः। जय जगन्नाथ। मु ज्योतिर्विद डॉक्टर भवानी शंकर महापात्र आपण मानंकु राशिफल कार्यक्रम को स्वागत जनाउछि। दर्शक बंधु विलंब न करी आसंतु जानिनबा आज दिन संपर्क रे, आज पंचांग संपर्क रे। आज होउछि 17 नवंबर, नवंबर मासर 17 तारीख शुक्रवार 2023 मसिया ओडिया रे कार्तिक मास शुक्ल पक्ष सौर मान रे बिछा एक दिन। दर्शक बंधु आज होउछि पवित्र बिछा संक्रांति, कार्तिकेय देवंकर पूजा ए व्रत, आज नाग चतुर्थी व्रत। आसंतु जानिबा आज तिथि नक्षत्र दिन पंचांग संपर्क। आज चतुर्थी तिथि, चतुर्थी तिथि सूर्योदय परठार पूर्वाह्न 11:04 पर्यंत रहिबे। 11:04 परे पंचमी तिथि आरंभ हेबे। आज दिन नक्षत्र पूर्वाषाढ़ा नक्षत्र, पूर्वाषाढ़ा नक्षत्र सूर्योदय परठार मध्यरात्र 1:59 पर्यंत भोग हेबे। आज धनुराशि चंद्रमा दिवस रात्र 60 दंड रहिबे। दर्शक बंधु आज तुला एवं कुंभ राशि व्यक्ति विशेष घात चंद्र, तेणुकर जो मानकर तुला राशि जो मानकर कुंभ राशि से आज दिन में जगी रखी चलिबा आवश्यक, विशेष सतर्कता अवलंबन करिबा आवश्यक। दर्शक बंधु आसंतु जानिबा आज निषिद्ध खाद्य संपर्क, आज कौन खाइबा होना। आज दिन में मूल अर्थात मूला को खाद्य हिसाब से ग्रहण करंतु नाही। दिबा गोटाए 4 मिनिट पर आपण बेलपड़ा पियंतु नाही। आसंतु जानिबा आपण को जीवन में देखा दूसरा केतक समस्या एवं तार समाधान संपर्क। दर्शक बंधु अनेक समय अनेक व्यक्ति विशेष मो निकट को जातक गणना पाई आसी थांती एवं मन दुख रे कहंती सार आम तीन भाई भौणी बा आमे 4 भाई भौणी किंतु बापा माँ मते भल पाऊ नाहंती, अन्य भाई भौणी को अधिक गुरुत्व दउचंती किंतु मु परिवार रे समस्त दायित्व ग्रहण करिबा सत्ते मध्य पिता माता समस्त दायित्व ग्रहण करिबा सत्ते मध्य बंधु बांधव प्रति समस्त कर्तव्य करि मध्य संपादन करि मध्य पिता माता आंतरिकतार सहित मते भल पाऊ नाहंती। केई केई कहंती पैतृक संपत्ति को नहीं पिता माता मते दबा को चाहू नाहंती एवं अन्य भाई भौणी को अधिक दबा को चाहूचंती। एभली समस्या जो मानक सहित घटे जो मानक जातक रे देखा दिए से माने बहुत चिंतित थांती। तेबे एभली संपर्क बा एभली संजोग कोन पई को देखा दी थाय आमर जन्म जातक रे जन्म कुंडली रे नवम स्थान होची पितृस्थान। साउथ आस्ट्रोलोजी बा दाक्षिणात्य आस्ट्रोलोजी रे नवम स्थान को पैतृक स्थान भाव रे गुरुत्व दिया जाइछि एवं केही केही नॉर्थ इंडिया रे 10th भाव को 10th हाउस को पैतृक हाउस बोली कहिछन्ते किंतु जदि आमे डीपली अनुशीलन करिबा 9th हाउस होची पैतृक स्थान बा पितांकर स्थान एवं 9th धन बा नवमर धन अर्थात नवमर द्वितीय अर्थात दशम भाव होची पैतृक संपत्तिर स्थान। तेबे पितृकारक ग्रह होती रवि। जदि आपण जन्मजातक आपण सहित घटना घटू थे आप निजे देखु आपण जन्मजातक जदि रवि शनि एकत्र भाव सिंह राशि रही जदि आपण जन्मजातक रवि शनि एकत्र कुंभ राशि रही जदि आपण जातक एकाकी रवि धनुराशि रही जदि आपण जन्मकुंडली तृतीय राहु नवम केतु रही बा तृतीय रे केतु नवम रे राहु रही एपरी स्थित आप देखिए जे आपणकर पैतृक संपत्ति को नहीं किटा बिवाद रिंबा आपण घर परिवार पर समस्त दायित्व उत्तरदायित्व को निर्वाह करने बापा माँ तरफ जी आपन को ब्लेसींग मिलवा कथा जी भलपाइवा मिलवा कथा से मिलना बेले बेले मन में दुख हुए प्रश्न आसे जे साधारणत गोटे माई कुकुड़ाटे बा माई कुकुड़ा तार देखिए 15-20 शावक 15-20 चिंया एका थे सी नहीं रास्ता पार हो गोटे चिंया जदि पचर रहीगला सब चिंया को चिंया पिला को लेकर सी गोटे जगह थोड़ी आउ गोटे चिंया को मध्य धरिकी जाऊँगी सी तो चिंता करता जे 15 पिला अच्छा आउ गोटे पिला चलीगले चलो ताल सी समस्त को समदृष्टि देखुची गोटे पक्षीटे किंतु मनीष होकर जब समदृष्टि न देखा पातर अंतर करवा बहुत समय दुख दे था अनेक व्यक्ति विशेष कहते मोर पैतृक संपत्ति आवश्यकता ना केवल बापा माँ को ब्लेसींग दरकार आशीर्वाद टे दरकार किंतु बापा माँ बुझीपुर ना मो प्रति एक्सपेक्शन रोचे किंतु अन्य भाई भौणी को भल पाँच जो मान सहित घटना घटू बहुत दुख लगे जदि आपण जीवन में यह समस्या देखा दे जदि आपण पैतृक
କଥାକୁ ନେଇ ବା ପିତାଙ୍କ କଥାକୁ ନେଇ ଯଦି ଆପଣ ବ୍ୟସ୍ତ ଥାନ୍ତି ବା ପିତା ପୁତ୍ର ଭିତରେ ଝଗଡ଼ା ହେଉଥାଏ ବା ବେଳେବେଳେ ଯଦି ପିଲାମାନେ ବି ଅବୁଝା ହେଉଥାନ୍ତି ପିଲାମାନେ ଆପଣଙ୍କ କଣ୍ଟ୍ରୋଲରେ ରହୁନଥାନ୍ତି ତାହେଲେ ଆପଣ ଏକ ସୂକ୍ଷ୍ମ ପ୍ରତିକାର କରିବେ ଲାଲ କିତାବ ଅନୁଯାୟୀ ପିତା ଯେଉଁ ରୁମ୍ରେ ଶୋଉଛନ୍ତି ରାତିରେ ଯେଉଁ ବିଛଣାରେ ଯେଉଁ ସେଜରେ ଶୋଉଛନ୍ତି ଠିକ୍ ତାଙ୍କର ମୁଣ୍ଡ ଉପରକୁ ଛାତ ଉପରେ ଆପଣ ମେଳାରେ ମିଳୁଛି ହାଲକା ହାଲକା ସରୁ ସରୁ ବଇଁଶି ମିଳୁଛି ହାଲକା ବଇଁଶି ବଇଁଶି ଫୁଙ୍କିଲେ ବାଜେ ସେ ବଇଁଶିକୁ ଆପଣ କ୍ରସ୍ କରି ଗୋଟେ ଗୁଣନ ଭଳିଆ କ୍ରସ୍ କରି ଆପଣ ଛାତ ଉପରେ ତାକୁ ଅଠା ସେଲୋଟେପ୍ କିମ୍ବା କଣ୍ଟା ଦ୍ୱାରା ତାକୁ କ୍ରସ୍ କରି ଲଗାଇ ଦିଅନ୍ତୁ ଏବଂ ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ଆପଣ ଯେଉଁ ସେଜରେ ଶୋଉଛନ୍ତି ଠିକ୍ ସେଜ ଉପରକୁ ଶୋଇବା ରୁମ୍ର ଛାତ ଉପରେ ସେହିଭଳି ଦୁଇଟି ବଇଁଶି କ୍ରସ୍ କରି ଲଗାଇ ଦିଅନ୍ତୁ ଯେଭଳି ପିତାଙ୍କର ଦୃଷ୍ଟି ସେ ଉପରକୁ ପଡ଼ିବ ଯେଉଁ ବଇଁଶି କ୍ରସ୍ ଥିବା ବଇଁଶି ଛାତ ଉପରେ ଥିବା ବଇଁଶିକୁ ପଡ଼ିବ ଏବଂ ଆପଣଙ୍କ ଦୃଷ୍ଟି ମଧ୍ୟ ଛାତ ଉପରେ ଥିବା ବଇଁଶିକୁ ପଡ଼ିବ ଏ ପ୍ରତିକାରକୁ କରନ୍ତୁ ଏ ସରଳ ପ୍ରତିକାରକୁ ଦେଖିବେ ପୈତୃକ କ୍ଷେତ୍ରରେ ବା ପିତାଙ୍କୁ ନେଇ ଯେଉଁ ବିବାଦ ରହୁଛି ପିତାପୁତ୍ର ମଧ୍ୟରେ ଯେଉଁ ତିକ୍ତତା ରହୁଛି ତାହା ଖୁବ୍ ଶୀଘ୍ର ଦୂରୀଭୂତ ହେବ ଆପଣ ଏ ପ୍ରତିକାରକୁ ଆପଣାନ୍ତୁ ଏବଂ କୁହନ୍ତୁ କେତେ ଦୂର ଆପଣଙ୍କୁ ଶୁଭଫଳ ମିଳିଲା ଏବଂ ଯଦି ଜାତକରେ ଏଭଳି ସମସ୍ୟା ରହୁଛି ତାହେଲେ ମଧ୍ୟ ଜ୍ୟୋତିର୍ବିଦଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ ସେ ନିଶ୍ଚୟ ଅନ୍ୟାନ୍ୟ ପ୍ରତିକାର ଦ୍ୱାରା ମଧ୍ୟ ସମସ୍ୟାର ସମାଧାନ କରାଇପାରିବେ ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିନେବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନଟି କିପରି ବିତିବ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ମେଷ ରାଶି କର୍ମଜୀବନକୁ ନେଇ ଆପଣ ଚଳଚଞ୍ଚଳ ରହିବେ ପାରିବାରିକ ଜୀବନ ମଧ୍ୟମ ରହିବ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ ହଜିଯାଇଥିବା କୌଣସି ଦ୍ରବ୍ୟର ସନ୍ଧାନ ପାଇବେ ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହୁଛି ବସ୍ତ୍ର ଆଭୂଷଣ ଅଳଙ୍କାରକୁ କ୍ରୟ କରିବେ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ ଶୁଭରଙ୍ଗ ହିସାବରେ ହଳଦୀ ଏବଂ ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ ଶୁଭଫଳ ପ୍ରାପ୍ତି କରିବେ ବୃଷ ରାଶି ସ୍ୱାସ୍ଥ୍ୟଗତ କେତେକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି ପାରିବାରିକ ଜୀବନ ସୁଖପ୍ରଦ ହେବ ଦୂରଯାତ୍ରାର ଯୋଗ ରହୁଅଛି ଜାତକରେ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅନୁକୂଳ ରହିବ ଭାଇ ବା ଭଉଣୀଙ୍କ ଠାରୁ ଆପଣ କିଛି ଉପହାର ପାଇପାରନ୍ତି ବା ନିଜର ଗ୍ରାମ ବା ନିଜର ଗାଁକୁ ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଆଜି ଦୂରଯାତ୍ରା କରିପାରନ୍ତି ଆଜି ଦିନରେ ଆପଣ ଜଗି ରଖି ଚଳନ୍ତୁ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି ଛୋଟ ପିଲାମାନଙ୍କୁ ବା କୁନି ପିଲାମାନଙ୍କୁ କିଛି ଚକୋଲେଟ୍ ଦେଇ ଆପଣ ଦୂରଯାତ୍ରା କରନ୍ତୁ ଯାତ୍ରା ଶୁଭପ୍ରଦ ହେବ ପରବର୍ତ୍ତୀ ରାଶି ମିଥୁନ ରାଶି ଆୟ ଆପଣଙ୍କର ଅନୁକୂଳ ରହିବ କର୍ମଜୀବନ ସୁଖପ୍ରଦ ହେବ ଉଚ୍ଚ ପଦାଧିକାରୀ ଆପଣଙ୍କୁ ସମ୍ମାନିତ କରିବେ ବ୍ୟବସାୟରେ ବ୍ୟବସାୟିକ ସ୍ଥିତି ଭଲ ରହିବ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ ଆଜି ଦିନରେ ଆପଣ କୌଣସି ଋଣକୁ ଗ୍ରହଣ କଲେ ଋଣ ଆପଣଙ୍କ ପାଇଁ ଶୁଭପ୍ରଦ ହେବ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ନୀଳ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ପରବର୍ତ୍ତୀ ରାଶି କର୍କଟ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟ ଆପଣଙ୍କର ଅନୁକୂଳ ରହିବ ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ ପାରିବାରିକ ଜୀବନ ସୁଖପ୍ରଦ ହେବ ବନ୍ଧୁ ଦର୍ଶନର ଯୋଗ ଥିବାରୁ ପୂର୍ବାହ୍ନ କିମ୍ବା ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କରିବେ କିଛି ନୈଶ୍ୟ ଭୋଜି ବା ଭୋଜି ଭାତରେ ଆପଣ ଏଥିରେ ଯୋଗଦାନ କରିପାରନ୍ତି ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ଥିବାରୁ ନୀଳ କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଦିନଟି ଶୁଭପ୍ରଦ ହେବ ସିଂହ ରାଶି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ଦେଖାଦେଇପାରେ ଶରୀରରେ ଆଣ୍ଠୁ ତଳ ପାଦରେ ଯନ୍ତ୍ରଣା ୟୁରିକ୍ ଏସିଡ଼୍ ବଢ଼ିଯିବା ଆପଣଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟା କିମ୍ବା ଯେଉଁମାନେ ହୃଦଘାତ ରୋଗୀ ବା ଯେଉଁମାନଙ୍କର କାର୍ଡିଓଲୋଜିକାଲ କିଛି ପ୍ରୋବ୍ଲେମ୍ ରହିଛି ସେମାନଙ୍କର ମଧ୍ୟ ସମସ୍ୟା ଦେଖାଦେଇପାରେ ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ ଦିନଟିରେ ସୁସ୍ୱାଦୁ ଭୋଜନ ଗ୍ରହଣ କରନ୍ତୁ କ୍ରୋଧକୁ ଆପଣ ଆଜି ଦିନରେ ପରିତ୍ୟାଗ କରନ୍ତୁ କ୍ରୋଧ ମନୋଭାବ ପୋଷଣ କରି ବା ଅନ୍ୟ ଉପରେ ବିରକ୍ତ ହୋଇ ନିଜେ ଅସୁବିଧାରେ ପଡ଼ିପାରନ୍ତି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ହଳଦୀ ଏହି ଦୁଇ ରଙ୍ଗ ମଧ୍ୟରୁ କୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଶୁଭଫଳ ପ୍ରାପ୍ତି କରିବେ କନ୍ୟା ରାଶି ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିପାରନ୍ତି ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ
ସାମାଜିକ କାର୍ଯ୍ୟ ପ୍ରତି ମଧ୍ୟ ମନ ବଳାଇବେ। ଆଜି ଦିନରେ ବନ୍ଧୁ ଦର୍ଶନ ଯୋଗ ସହିତ ଦୂରଯାତ୍ରା ଯୋଗ ରହିଅଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ଉଲ୍ଲାସ ଅନୁଭବ କରିବେ। ଆଜି ଦିନରେ ପତି ପତ୍ନୀଙ୍କ ମଧ୍ୟରୁ ପୂର୍ବରୁ କୌଣସି ମତପାର୍ଥକ୍ୟ ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ ମାଆ ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମାଆ ଦୁର୍ଗାଙ୍କ ନିକଟରେ ସାତଗୋଟି ବେଲପତ୍ର ସାତଗୋଟି ମନ୍ଦାର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଅଛି। ପାରିବାରିକ ଜୀବନରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ବ୍ୟବସାୟୀମାନେ ଯେତିକି ଆଶା କରୁଛନ୍ତି ତାଠାରୁ କମ୍ ବ୍ୟବସାୟରେ ଲାଭ ହୋଇପାରେ। ଆଜି ଦିନରେ କର୍ମଜୀବନ ଅନୁକୂଳ ରହିଛି। ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ପ୍ରଶଂସା ପାଇପାରିବେ ବା ସହକର୍ମୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ। ଯଦି ପୂର୍ବରୁ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହିଛି ତା'ର ଧୀରେ ଧୀରେ ସମାଧାନ ହେବ। ତେବେ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଦିନଟିରେ ଅନ୍ୟକୁ ଉପଦେଶ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ ସାମାନ୍ୟ ଅତର ବା ସେଣ୍ଟ ଆପଣ ଲଗାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପିଲାଙ୍କର କୌଣସି ପ୍ରତିଯୋଗିତାମୂଳକ ଇଣ୍ଟରଭ୍ୟୁରେ ପିଲା କୃତକାର୍ଯ୍ୟ ହୋଇପାରନ୍ତି। ପୁତ୍ର ବା କନ୍ୟାରଙ୍କର ବିବାହଯୋଗ୍ୟ ବୟସ ହୋଇଥିଲେ ଘରକୁ ବନ୍ଧୁ ବା ପ୍ରସ୍ତାବ ଆସିପାରନ୍ତି। ଆପଣଙ୍କର ବିବାହଯୋଗ୍ୟ ବୟସ ହୋଇଥିଲେ ଆପଣ ମଧ୍ୟ ବିବାହ କରିବାର ଯଥେଷ୍ଟ ସମ୍ଭାବନା ବା ବିବାହ ପ୍ରସ୍ତାବ ସ୍ଥିର ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜିର ଦିନରେ ଅର୍ଥ ସମ୍ମାନ ବୈଭବ ପ୍ରାପ୍ତି କରିବେ। ଦୂରଯାତ୍ରା ଯୋଗ ଥିବାରୁ ଦୂରଯାତ୍ରା ଆପଣ କଲେ ଯାତ୍ରା ସୁଖପ୍ରଦ ହେବ। ଆଜି ଦିନରେ ହଜାଇଥିବା କୌଣସି ଦ୍ରବ୍ୟକୁ ଆପଣ ପାଇପାରନ୍ତି। ଆପଣଙ୍କର କୌଣସି ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବନ୍ଧୁଙ୍କ ଠାରୁ ସୁସମ୍ବାଦ ଆପଣ ପାଇପାରିବେ। ଦିନଟି ଶୁଭପ୍ରଦ ଥିବାରୁ ଘରୁ ବାହାରିବା ସମୟରେ ନୀଳ କିମ୍ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଦୌ ଭଲ ନାହିଁ। କର୍ମକ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ସହିତ ମତପାର୍ଥକ୍ୟ କଳହ ଦେଖାଦେଇପାରେ। ପାରିବାରିକ ଜୀବନରେ ଛୋଟମୋଟ ସମସ୍ୟା ଲାଗି ରହିବ। ମାନସିକ ଚାପଗ୍ରସ୍ତ ହୋଇପାରନ୍ତି ବା ମାନସିକ ଅଶାନ୍ତି ବଢ଼ିପାରେ। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଉଦର ପୀଡ଼ା ବା ପେଟଜନିତ ସମସ୍ୟା ଏବଂ ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା ବା ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ବାହାରିବା ସମୟରେ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣ ଗୋଟିଏ ହଳଦୀ ରଙ୍ଗର ରୁମାଲ ପକେଟ ରଖି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମକର ରାଶି। ସାହସିକତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଯାତ୍ରା ଆପଣଙ୍କ ପାଇଁ ଅନୁକୂଳ ରହିଛି। ଦୂର ସ୍ଥାନରୁ କିଛି ଶୁଭ ସମ୍ବାଦ ଆପଣ ଶୁଣିବେ ବା ଶୁଭ ସମ୍ବାଦ ଆପଣଙ୍କ ପାଖକୁ ଆସିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜେ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପୂର୍ବରୁ କୌଣସି ଦ୍ରବ୍ୟ ଆପଣଙ୍କର ହସ୍ତଗତ ହେବାକୁ ଥିଲେ ଆଜି ଦିନରେ ତାହା ପାଇପାରିବେ ବା ତାହାକୁ ଆପଣ ମିଳିପାରିବ। ଆଜି ଦିନରେ ଦୂରଯାତ୍ରା ଯୋଗ ଥିବାରୁ ଅପରାହ୍ନ 3:30 ଠାରୁ ରାତ୍ର 9 ମଧ୍ୟରେ ଦୂରଯାତ୍ରା କଲେ ଯାତ୍ରା ଶୁଭପ୍ରଦ ହେବ। ଶୁଭରଙ୍ଗ ହିସାବରେ ନୀଳ କିମ୍ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। କୌଣସି ଦ୍ରବ୍ୟ ଆପଣ ଆଜି ଦିନରେ ହଜାଇ ଦେଇପାରନ୍ତି। କୌଣସି ଦ୍ରବ୍ୟ ହଜିଯାଇପାରେ, ଚାବିକାଠି, ମନି ପର୍ସ କିମ୍ବା କୌଣସି ଅର୍ଥ
ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଡକୁମେଣ୍ଟ ଆପଣ ହରାଇ ପାରନ୍ତି ବା ହଜାଇ ପାରନ୍ତି, ଜଗି ରଖି ଚଳନ୍ତୁ। ଖର୍ଚ୍ଚ ଦିନରେ ଅଧିକ ହେବ, ଆପଣ ଖର୍ଚ୍ଚ ମନ ନେଇ ପ୍ରତିଟି କାର୍ଯ୍ୟ କରିବେ ବା କିଛି ଦ୍ରବ୍ୟ କ୍ରୟ କରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ, ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଭଗବାନ ହନୁମାନଙ୍କ ନାମ ଉଚ୍ଚାରଣ କରି ବା ହନୁମାନ ଚାଳିଶା ପାଠ କରି ଆପଣ ଦୂରଯାତ୍ରା କରନ୍ତୁ, ହୃଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣ ରହିଛି। ମୀନ ରାଶିରେ ବ୍ୟକ୍ତିବିଶେଷ ସାମାନ୍ୟ ସୁସ୍ଥିଆ ମନୋଭାବ ବା ଅଳସୁଆ ମନୋଭାବ ରଖି ଦିନଟିରେ କାର୍ଯ୍ୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ, ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆଜି ଦିନରେ ଆପଣ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ହେତୁକ ସମସ୍ୟା ଥିଲେ ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଅର୍ଥହାନି ଯୋଗ ଥିବାରୁ ଅଧିକ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ, ଜଗି ରଖି ଅର୍ଥ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଦିନର ଶୁଭ ରଙ୍ଗ ହଳଦୀ ନୀଳ, ଏହି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ ବାରଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ହେଉ। ଯଦି ଆପଣ ଚିଠିପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା ବିଷୟରେ ଅବଗତ କରିବା ପାଇଁ ଚାହୁଁଥାନ୍ତି, ଆପଣ ଆମ ଠିକଣାରେ ଆପଣଙ୍କର ଚିଠିପତ୍ର ପଠାଇ ପାରିବେ ଏବଂ ସମସ୍ୟାର ସମାଧାନ ମୋଠାରୁ ମଧ୍ୟ ପାଇପାରିବେ। ତେବେ ବିଳମ୍ବ କରିବା ନାହିଁ, ଆପଣ ଠିକଣା ନୋଟ୍ କରନ୍ତୁ। ଆମର ଠିକଣା, ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.sreejagannathastro.com। ଜାଣିଲେ ଠିକଣା ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରନ୍ତୁ, କିମ୍ବା ଚିଠିପତ୍ର ମାଧ୍ୟମରେ ମଧ୍ୟ ଆପଣଙ୍କ ସମସ୍ୟା ଜଣାନ୍ତୁ। ଆପଣଙ୍କ ଦିନଟି ମଙ୍ଗଳପ୍ରଦ ହେଉ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।